କରୋନାର ଯୋଉ ପ୍ରକାର ଲହର ଗୋଟେ ବର୍ଷ ହେଲା ଦେଖାଗଲା, ମାର୍ଚ୍ଚ 2020ରେ ଆରମ୍ଭ ହେଲା, ଆଜି ଏହା ହେଲା ଏପ୍ରିଲରେ, ଦୀର୍ଘ 13 ମାସ ଭିତରେ ରାଜ୍ୟ ସରକାର ଅଭିଜ୍ଞତାରୁ କିଛି ଶିଖିଲେ ନାହିଁ। ମାନେ ଯୋଉଠି କୁହାଯାଏ କି ଫେଲର ଇଜ୍ ଦ ପିଲର ଅଫ୍ ସକ୍ସେସ, କିନ୍ତୁ ଏଠି ବିଫଳତା ହେଲା ପରେ ମଧ୍ୟ ଗୋଟିଏ ବର୍ଷ, ଯେତେବେଳେ କି ଏଇ ଲହର ଆସିଲା, ଏହାକୁ କିଭଳି ଭାବେ କଡ଼ା ମୁକାବିଲା କରାଯିବ ସେଥିରେ ରାଜ୍ୟ ସରକାର ବିଫଳ ଅଛନ୍ତି। ନିଶ୍ଚିତ ଭାବେ ଏହାକୁ ମାନିବା ସ୍ୱାଭାବିକ କଥା। ଆଉ ଯୋଉଠିକି ଅକ୍ସିଜେନର ଉତ୍ପାଦନ କଥାରେ ଦେଖିବେ, ଓଡ଼ିଶାରେ ଯୋଉ 70 ଗୋଟି ଶିଳ୍ପ ରହିଛି, ସେଇ 70 ଗୋଟି ଶିଳ୍ପ ମଧ୍ୟରୁ 12ଟି ଶିଳ୍ପ ହେଲା ସମ୍ପୂର୍ଣ୍ଣ ରୂପେ ଲୌହ ଇସ୍ପାତ ଶିଳ୍ପ। ଯୋଉ ଲୌହ ଇସ୍ପାତ ଶିଳ୍ପରେ ଉତ୍ତମ ଗୁଣବତ୍ତାର ଇସ୍ପାତ ପ୍ରସ୍ତୁତି ପାଇଁ ଉତ୍ତମ ଅମ୍ଳଜାନର ଆବଶ୍ୟକତା ରହିଛି। ଏଣୁ ଲିକ୍ୟୁଫାଇଡ୍, ଯୋଉଟିକି ଆମର ମେଡିକାଲ ଅକ୍ସିଜେନ୍ କଥା କୁହାହଉଛି, ସେ ଲିକ୍ୟୁଫାଇଡ୍ ମେଡିକାଲ ଅକ୍ସିଜେନ୍ କ୍ଷେତ୍ରରେ 2-3ଟି କମ୍ପାନୀ ଅଗ୍ରଣୀ ଭାବେ ଓଡ଼ିଶାରୁ ଉତ୍ପାଦନ ଘଟୁଛି, ଯାହାକି ଗତ ବର୍ଷ ମଧ୍ୟ ରାଜ୍ୟ ସରକାରଙ୍କୁ ପାଖାପାଖି 7,740 ଟନ୍ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବର୍ଷ ଭିତରେ ଦେଇଥିଲା। ବର୍ତ୍ତମାନ ମାସେ ଭିତରେ 572 ଟନ୍ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଓଡ଼ିଶା ରାଜ୍ୟ ସହିତ ଅନ୍ୟାନ୍ୟ ରାଜ୍ୟକୁ ସେ ସାପ୍ଲାଏ କରିଛି କେବଳ ମେଡିକାଲ ୟୁଜ୍ରେ। ଆଉ ଆଜିର କ୍ଷେତ୍ରରେ ଯଦି ଦେଖିବେ, ଗତକାଲି ବି ଯାହା ଗଲା ଯେ ବିଶାଖପାଟନମ, ସେ ବିଶାଖପାଟନମ ଯିବା ପାଖାପାଖି 22 ଟନ୍ ଅକ୍ସିଜେନ୍ ତା ମଧ୍ୟ ଜିନ୍ଦଲରୁ ଗଲା, ଅନୁଗୁଳର ଜିନ୍ଦଲରୁ ଗଲା। ଏବଂ ଯାଜପୁରର ଯୋଉଠିକି ରହିଛି କଳିଙ୍ଗନଗରରେ ଟାଟା ଷ୍ଟିଲ, ସେଇ ଟାଟା ଷ୍ଟିଲରୁ ଅଧିକ ପରିମାଣରେ ଅମ୍ଳଜାନ ଉତ୍ପାଦନ ହଉଛି। ଏଣୁ ସବୁଠାରୁ ବଡ କଥା ହେଲା ଯୋଉଟାକି ଦିଲ୍ଲୀକି 70 ଟନ୍ ଯୋଗାଇ ଦିଆଗଲା, 70 ଟନ୍ ଅକ୍ସିଜେନରୁ 40 ଟନ୍ ହେଲା କେବଳ ଆର୍ଏସ୍ପି ରୁ ଏବଂ 30 ଟନ୍ ହେଲା ଟୋଟାଲି ଟାଟା ଷ୍ଟିଲରୁ। ଏଭଳି ଭାବେ 70 ଟନ୍ ଯୋଗାଇ ଦିଆଗଲା। ଯଦି କେନ୍ଦ୍ର ସରକାରଙ୍କ ଅଧୀନରେ ଏଇଭଳି କମ୍ପାନୀ ଗୁଡିକ ପେଟ୍ରୋଲିୟମ ଏବଂ ଇସ୍ପାତ ମନ୍ତ୍ରଣାଳୟ ତରଫରୁ ଯଦି ଚାଲୁ ହେଇନଥାନ୍ତା, ଆଜି ଭାରତ ସମଗ୍ର ଭାରତ ବର୍ଷରେ ଏବଂ ଓଡ଼ିଶାର ଅବସ୍ଥା କଣ ଘଟିଥାନ୍ତା ତାହା କେବଳ ଭଗବାନ ହିଁ ଜାଣନ୍ତି। ଆଉ ଆଜି ଦିଲ୍ଲୀର ଅବସ୍ଥା ଯାହା ଅଛି, ତାହା ଆପଣ ଆଗାମୀ ଦିନରେ ଓଡ଼ିଶାର ବି ଅବସ୍ଥା ନିଶ୍ଚିତ ଭାବେ ଦେଖିବେ। ଖୋଦ ବ୍ରହ୍ମପୁରର କଥା ଯେତେବେଳେ ଚିନ୍ତା କରିବା, ବିଗତ କରୋନାର ଲହର ସମୟରେ ଯୋଉଟାକି 2000 ଏପ୍ରିଲ ଠାରୁ ଆରମ୍ଭ କରି ଜୁନ ଜୁଲାଇ ପର୍ଯ୍ୟନ୍ତ ଗଞ୍ଜାମର ଅବସ୍ଥା ଯେଭଳି ସଙ୍ଗୀନ ଥିଲା, ବର୍ତ୍ତମାନ ମଧ୍ୟ ଧୀରେ ଧୀରେ ଅବସ୍ଥା ସଙ୍ଗୀନ ହେବାକୁ ଆସୁଛି। ଯେହେତୁ ରାଜ୍ୟ ସରକାରଙ୍କର ଯୋଉ ପ୍ରବକ୍ତା ମାନେ ରହିଛନ୍ତି ଏଠାକାର ଆଇଏଏସ୍ ଓଏଏସ୍ ଅଫିସର ମାନେ, ସେ ବି ସେଇ ପ୍ରବକ୍ତା ମାନେ ଯେଭଳି ଭାବେ କହୁଛନ୍ତି କାକୁଡି ଆଉ ଛୁରୀ ତାଙ୍କ ହାତରେ ଅଛି, ସେମାନେ ଯେଭଳି ଭାବେ ଆଇଟମ ବନେଇ ପାରିବେ ସେମିତି ଘଟୁଛି। ଅନେକ କଥାକୁ ତଥ୍ୟକୁ ଲୁଚେଇ ଦିଆଯାଉଛି। ଏଠି ବି କାଲି ବି 18 ତାରିଖ ଦିନ ବି ଦିଗପହଣ୍ଡିର ଜଣେ ପେସେଣ୍ଟ ଅମ୍ଳଜାନ ଅଭାବରୁ ସେ ମୃତ୍ୟୁବରଣ କରିଛି ଏବଂ ସେ ସମ ପାଣିଗ୍ରାହୀ, ଯୋଉଟାକି ଖବରକାଗଜରେ ବି ମଣ୍ଡିତ ହୋଇଛି। ଏଣୁ ଅମ୍ଳଜାନର ଘୋର ଅସୁବିଧା ରହୁଛି ଏବଂ ଅମ୍ଳଜାନ ଯଦି ବା ଉପଲବ୍ଧ ଅଛି, କିନ୍ତୁ ଅମ୍ଳଜାନକୁ ପରିଚାଳନା କରିବା ପାଇଁ ଉପଯୁକ୍ତ କର୍ମଚାରୀ ନାହାନ୍ତି। ଯୋଉଠିକି ଅମ୍ଳଜାନ ଉପଯୁକ୍ତ ପରିଚାଳନା କରିବା ପାଇଁ ଆବଶ୍ୟକୀୟ ମାନବ ସମ୍ବଳର ରହିଛି ଆବଶ୍ୟକତା, ତାହା ରାଜ୍ୟ ସରକାର ବିଗତ କରୋନା ସମୟରେ ମଧ୍ୟ ଠିକ ରୂପେ ଧରିପାରିଲେ ନାହିଁ ଯେ କିଭଳି ଭାବେ ମହାମାରୀ ବା ଅମ୍ଳଜାନ ଅଭାବ ସମୟରେ ଭେଣ୍ଟିଲେଟର ଏବଂ ଅକ୍ସିଜେନର ମ୍ୟାନେଜମେଣ୍ଟ ପାଇଁ ପଲ୍ମୋନୋଲୋଜିଷ୍ଟ ଅର୍ ଦା ଆନାସ୍ଥେସିଆଲୋଜିଷ୍ଟ ମାନେ ଅଛନ୍ତି, ସେମାନେ ଯେଭଳି ଭାବେ ତାହାକୁ ହ୍ୟାଣ୍ଡେଲ କରିବେ ଏବଂ ସେମାନଙ୍କର ରୋଗୀ ମୃତ୍ୟୁ ହାର ସେମାନଙ୍କ ଦ୍ୱାରା ହିଁ କମିଥାଏ, ସେଇ ଅମ୍ଳଜାନର କଣ୍ଟ୍ରୋଲ ଯେଭଳି ଭାବେ ହବ, ତୁରନ୍ତ ମନୁଷ୍ୟର ଜୀବନ ସେହି ହିସାବରେ ରକ୍ଷା ହବ। କିନ୍ତୁ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ସେ ସମ୍ପର୍କରେ ଦୂରଦୃଷ୍ଟି ଦେଇନାହାନ୍ତି।